ବିଜେପି ନେତା ଶ୍ରୀନିବାସ ଭଞ୍ଜଙ୍କୁ ମରଣାନ୍ତକ ଆକ୍ରମଣ ଆକ୍ରମଣର କାରଣ ଅସ୍ପଷ୍ଟ କୋଟିନଡ଼ା ଥାନା ଅନ୍ତର୍ଗତ ସୂତାକଳ ନିକଟରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ତିନି ଜଣ ଅଜଣା ଦୁର୍ବୃତ୍ତ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ ଆକ୍ରମଣ ପରେ ଘଟଣାସ୍ଥଳକୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ ଘଟଣାସ୍ଥଳରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା ଚାଲୁ ରହିଥିଲା ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି ମୁଁ ଶ୍ରୀନିବାସ ଭଞ୍ଜ ଘର କଲେଜ ଛକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଏବଂ ଆସ୍କାର ତିନି ନମ୍ବର ଜୋନ୍ରୁ ମୁଁ ଦୁଇଥର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟିରେ କାରଣ ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୋର ସାଧାରଣ ଗାଁରୁ ଆସିକି ଆସିକାରେ ଭାରତୀୟ ଜନତା ପାଇଁ ପାର୍ଟି ପାଇଁ ଜଣେ ପ୍ରତିଷ୍ଠିତ ଦାୟିତ୍ୱବାନ ନେତୃତ୍ୱ ତିଆରି କରୁଥିବାରୁ ନିଜକୁ କିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅସହିଷ୍ଣୁ ହୋଇ ମୋତେ ଆଜି ଏହି ପ୍ରକାର ମର୍ମନ୍ତୁଦ ଆକ୍ରମଣ କରିଛନ୍ତି ଯେଉଁ ଜାଗାରେ ଆକ୍ରମଣ ହୋଇଥିଲା ସେଇଟା ଅନ୍ଧାରିଆ ଜାଗା ଥିଲା ସୂତାକଳ ଗେଟ୍ରୁ କଲେଜ ଛକ ଭିତରେ ଯେଉଁ ସଂଘ ପଡ଼ିଆ ଅଛି ତା ସାମ୍ନାରେ ମୁଁ ସେମାନଙ୍କୁ ଦେଖିପାରିନି ଭଲ ଭାବେ କିନ୍ତୁ ଗୋଟେ ବାଇକ୍ରେ ଦୁଇରୁ ତିନି ଜଣ ଥିଲେ ସେମାନେ କଥା ହେବା ବୋଲି ଓହ୍ଲିଲେ ଆଉ ମୋତେ ଆଗରୁ ଦୁଇଥର ସେମାନେ ଫୋନ୍ କଲେଣି ଭାଇନା କଥା ହେବା ମାମୁଁ କଥା ହେବା ଏମିତି କହୁଥିଲେ କିନ୍ତୁ ମୁଁ ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲି ସେମାନେ ହଠାତ୍ ଆସି ରଖିଲେ ବାଇକ୍ ମୁଁ ଗାଡ଼ିଟି ସ୍ଲୋ କଲି ସ୍କୁଟିରେ ଆସୁଥିଲି ଏବଂ ସେମାନେ ମୋତେ ମୋଟା ଧାରୁଆ ଅସ୍ତ୍ର କିମ୍ବା କୌଣସି ମୋଟା ଜିନିଷରେ ମୋତେ ବାଡ଼େଇଲେ କେବଳ ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଗତ 20-25 ବର୍ଷ ଧରି ମୋର ଜୀବନ ଯୌବନ ଦେଇ ମୁଁ ଦଳ ପାଇଁ ରାଷ୍ଟ୍ର ପାଇଁ ସମାଜ ପାଇଁ କାମ କରିଆସୁଛି ଏଥିରେ କିଛି ଅସହିଷ୍ଣୁ ନାସ୍ତିକ ଶ୍ରେଣୀର ଯେଉଁମାନଙ୍କର କାଣ୍ଡ ଜ୍ଞାନ ନାହିଁ ସେମାନେ ମୋ ଉପରେ ଏ ପ୍ରକାର ଦୁର୍ଘଟଣା ଘଟାଇଛନ୍ତି ମୋ ପାଇଁ ସିଧାସଳଖ ମୁଁ କହିପାରିବି ନାହିଁ ତଦନ୍ତ ସାପେକ୍ଷ ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ ଏ1 ଓଡ଼ିଶା।